ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଁଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ସ୍କୁଲରେ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଜଣେ ବହୁତ ସୁନ୍ଦର ଶିକ୍ଷକ ଜଣେ ମୋର ଥିଲେ। ସବୁଦିନ ମୋତେ କୁହନ୍ତି, ଘରୁ ଆସିଲା ବେଳେ ନିମ୍ବପତ୍ର ହାତରେ ଧରିକି ଆସିବୁ। ମୁଠାଏ ନିମ୍ବପତ୍ର ସବୁଦିନ ମୁଁ ସ୍କୁଲ ଗଲାବେଳେ ସାର୍ଙ୍କ ପାଇଁ ନେଇକି ଯାଏ। ମୋରି ସାମ୍ନାରେ ମୋ ହାତରୁ ନଉ ନଉ ସାର୍ ନିମ୍ବପତ୍ରକୁ ଚୋବେଇ ଚୋବେଇ ସେମିତି ଖାଇଦିଅନ୍ତି ବିନା ପାଣିରେ। ଆଶ୍ଚର୍ଯ୍ୟ ଲାଗେ ମୋତେ, ଏତେ ପିତା ନିମ୍ବପତ୍ରକୁ କେମିତି ଖାଉଛନ୍ତି ସାର୍? ଇଚ୍ଛା ହେଲା ମୁଁ ବି ଦିନେ ଖାଇବି। ଗଛ ପାଖକୁ ଯାଇ ନିମ୍ବପତ୍ର ଆଣି ପାଟିରେ ପୁରେଇ 2-3 ଥର ଚୋବେଇଛି। ସେ ପିତାକୁ ଆଉ ଅସହ୍ୟ ଥିଲା ସେ ପିତା, ଆଉ ସମ୍ଭାଳି ହେଲାନି। ମୁଁ ଥୁ ଥୁ କରି ବାହାର କରିଦେଲି, ଫୋପାଡ଼ି ଦେଲି। ତା ପରଦିନ ଯାଇ ସାର୍ଙ୍କୁ ପଚାରିଲି, ସାର୍, ଆପଣ କେମିତି ନିମ୍ବପତ୍ରକୁ ଏମିତି ଡେଲି ଆପଣ ଆନନ୍ଦରେ ଚୋବେଇ ଚୋବେଇ ଖାଇ ଦେଉଛନ୍ତି? ମୁଁ ତ ଗୋଟେ ଥର ବି ଖାଇପାରିଲିନି। ସେଦିନ ସାର୍ଙ୍କର ଯେଉଁ ଉତ୍ତର ଥିଲା, ସେ ଉତ୍ତର ଜୀବନର ଏକ ଚରମ ବାସ୍ତବତା ସହିତ ମୋର ପରିଚୟ କରେଇଥିଲା। ସାର୍ ସେଦିନ ଉତ୍ତର ଦେଇଥିଲେ, ଜୀବନରେ ଯାହା ସତ୍ୟ ତାହା ଅତ୍ୟନ୍ତ କଟୁ, ତାହା ଅତ୍ୟନ୍ତ ପିତା। ତେଣୁ ପିତା ହିଁ ଶରୀର ପାଇଁ ଉପକାରୀ, ସେଥିପାଇଁ ମୁଁ ପିତା ଖାଉଛି। କିନ୍ତୁ ପରେ ପରେ ମୁଁ ଅନୁଭବ କଲି ଜୀବନର ଏକ ପରମ ବାସ୍ତବତା, ଆମର ଦେହ, ମନ, ଆତ୍ମା ଏସବୁ ପାଇଁ ଯାହା ହିତକର, ସେଇଟା ଆମକୁ ପିତା ଲାଗେ, ଖରାପ ଲାଗେ, ବିଲକୁଲ ଭଲ ଲାଗେନି। ଆପଣମାନେ ବିଚାର କରିବେ, ଏଇ ଯେମିତି ଧରନ୍ତୁ କଲରା ଶରୀର ପାଇଁ ବହୁତ ଦରକାରୀ, କିନ୍ତୁ ପାଟିକୁ ବିଲକୁଲ ଭଲ ଲାଗେନି। ଯେଉଁମାନେ ରୋଗରେ ପୀଡ଼ିତ, ବାଧ୍ୟ ବାଧକତାରେ ସେମାନେ ଖାଆନ୍ତି। ଆଉ କିଛି ଯେଉଁମାନେ ରୋଗ ପ୍ରତି ଅତ୍ୟନ୍ତ ଭୟଭୀତ, ସେମାନେ ଖାଆନ୍ତି। ଅନ୍ୟମାନେ, ସ୍ୱାଦକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋ ହିସାବରେ ହୁଏତ କଲରାକୁ ସେତିକି ଆଦର କରନ୍ତି ନାହିଁ। ଖାଲି କଲରା ନୁହଁ, ଜୀବନ ପାଇଁ ମଧ୍ୟ ଆପଣମାନେ ଦେଖିଥିବେ, କଲରା ଯେମିତି ଶରୀର ପାଇଁ, ଗୁରୁଜନମାନଙ୍କର ଉପଦେଶ ଯେମିତି ଚରିତ୍ର ପାଇଁ, ଶିକ୍ଷକମାନଙ୍କର ଆକଟ ଯେମିତି ମାନବିକତା ପାଇଁ, ସବୁବେଳେ ପିତା ଏବଂ ହିତକାରୀ। ଇନ୍ଦ୍ରିୟମାନେ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଯାହା ସେମାନଙ୍କୁ ତୃପ୍ତ କରେ ତାହା ଶରୀରକୁ ନଷ୍ଟ କରେ। ଆଜିର ଏଇ 21ଶ ଶତାବ୍ଦୀରେ ଆପଣମାନେ ଦେଖନ୍ତୁ, ସମସ୍ତେ ଆମେ ସୁଖ ପଛରେ ଧାଉଁଛୁ। ସୁଖ କେଉଁଠି ମିଳିବ? କେଉଁଠି ଅଛି ସୁଖ? ଆମେ ସମସ୍ତେ ସୁଖ ପଛରେ ଧାଇଁ ଧାଇଁ ହାଲିଆ ହେଇଯାଉଛୁ, ଥକି ପଡ଼ୁଛୁ, ସୁଖ କିନ୍ତୁ ମିଳୁନି। ଯାହାକୁ ବି ପଚାରିବେ, ସେ କହିବ ସୁଖ ନାହିଁ, ଜୀବନରେ ଶାନ୍ତି ନାହିଁ। ଗଲା କୁଆଡ଼େ ସୁଖ? କାହିଁକି ସୁଖ ପଛରେ ଦୌଡ଼ି ଦୌଡ଼ି ବି ସୁଖ ମିଳିପାରୁନି? ଆମେ ସମସ୍ତେ ଅତ୍ୟନ୍ତ ଦୁଃଖୀ। କାହିଁକି ଆମେ ମରିଚିକା ପଛରେ ମାୟାସକ୍ତ ମହାବୀର ପରି ସମସ୍ତେ ଦୌଡ଼ୁଛୁ? ଯଦି ଆମେ ଧରି ନେବା ଯେ ଯାହା ଆମକୁ ଦୁଃଖ ବୋଲି ଦିଶୁଛି ସେ ହିଁ ପ୍ରକୃତ ସୁଖ, ଆପଣମାନେ ଦେଖିବେ ଜୀବନ ସରଳ, ସୁନ୍ଦର, ସୁଖମୟ ହେଇଯିବ। ଦୁଇ ପଦ କଥା ଆକାଶ କୁସୁମ କବିତାରୁ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ, ବସ୍ତୁ ନୁହଁଇ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।